মনে অজয় নাই আজ্ঞা ইয়ে আজ্ঞা পুরো প্রবল আজ্ঞা বই ভিতরে আহ রাত্রি ভিতরে কখন আসলে আবার আগে ফুল তাপরে কোথাও গাড়ি ফাড়ি আজ্ঞা আসি বন্ধ বন্ধ হয়ে গলো যাবে আসে হরণ হচ্ছেন আজ্ঞা সি কো স্কুল পিলাকে নিয়ে আসতে আজ্ঞা কোণ গাড়ি পুরো বন্ধ হয়ে গেল ভিতরে পশি গলো জাঁনি পাইলে ভিতরে পুরো হয়ে গাড়ি স্টার্ট বন্ হয়ে গেল আজ্ঞা সি পশি হলো মনে মুনা নাই পাঁ ঢেলা আমার কাল যে ছাড়ছিল যেত পা কমিযাই এবার যে পাঁচটা আসবার অনেক পাঁচ ଢେଙ୍କାନାଳ ଜିଲ୍ଲା ଗୋଇନ୍ଦା ବ୍ଲକ କରି କରମୂଳ କଙ୍କା ଓ ସଦର ବ୍ଲକ ରାଧାଦେଇପୁର ଗ୍ରାମ ଅଞ୍ଚଳରେ ପଶିଲା ବ୍ରାହ୍ମଣୀ ନଦୀର ବନ୍ୟାଜଳ ରାସ୍ତା ଉପରେ ବନ୍ୟାଜଳ ପ୍ରଭାବିତ ହେଉଥିବାରୁ କଙ୍କା ଓ ବାଇସିଙ୍ଗା ଗ୍ରାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କରମୂଳ ଗ୍ରାମ ନିକଟରେ ବ୍ରାହ୍ମଣୀ ନଦୀ କୂଳରେ ଥିବା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଦୌଡେଶ୍ୱର ମନ୍ଦିର ବନ୍ୟାଜଳ ଘେରରେ ରହିଛି ସେହିପରି ଲେଥକା ଗ୍ରାମ ପଞ୍ଚାୟତ ରିୟା ଗ୍ରାମର ଜଣେ ବ୍ୟକ୍ତି ବନ୍ୟାଜଳରେ ଭାସିଯାଇଥିବା ଜଣାପଡ଼ିଛି ଅଗ୍ନିଶମ ସଂସ୍ଥା ଓ ଓଡ୍ରାଫ୍ ଟିମ୍ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସେହିପରି ରାଧାଦେଇପୁର ଗ୍ରାମଠାରେ ବ୍ରାହ୍ମଣୀ ନଦୀ ବନ୍ୟାଜଳରେ ଫସିଥିବା ଏକ ଘରୋଇ କମ୍ପାନୀର ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ଅଗ୍ନିଶମ ସଂସ୍ଥା ଲାଇଫ୍ ବୋଟ୍ରେ ଯାଇ ଉଦ୍ଧାର କରିଛି दुईजना सिक्युरी पर्सनाल नदी भित्र ट्राफिक खबर पाउँ मत ढेङ्कनाल फायर स्टेसन उद्धारकारीम जाइक तुरन्त जस्तो पहचले एउटा पावर बोर्ड माध्यमले लफ ज्याकेट सुरक्षित भावना आड़ी आउँ पहचु आडिर सम्पूर्ण सुस्थ अहिले लेथे बर्तन लेथेक गए कल पा আমাৰ সেই নিকটস্থিয়া ফাইড ৰেচন গঁন্দি কৰ্মচাৰী মানুহ গোটেই টিমক ডেপুট কৰি দেখিছে আৰু সেনেকৈ যাই সেই খোজাখি ৰু ৰখি এই কলডি গত কালি যিহেতু খবৰ গত কালৰ মিচিংৰ ওলাইছিলো আজি খবৰ পাই মাত্ৰ আমি সৰ্চ অপৰেচন চালু ৰখ আমাৰতো আজি জিলাৰে অৰেঞ্জ ৱাৰ্ণিং অঁ ৰেড ৱাৰ্ণিং নাই বট আমি মধ্যতো আজি পৰ্যন্ত সমস্ত অফিচৰ মানে আমি সতৰ্ক হৈ ৰোঁ

ଆଉ ଇନ୍ ଫ୍ୟୁଚର ଯଦି ଯାହା ଆମ ପାଖକୁ ରିପୋର୍ଟ ଆସିବ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ସହିତ ଆମ ପାଖକୁ କିଛି ମଧ୍ୟ କ୍ଷୟକ୍ଷତିରେ ରିପୋର୍ଟ ଆସିନାହିଁ ଆଉ ମୃତାହତ ବା ରିପୋର୍ଟ କିଛି ଆମ ପାଖକୁ କୌଣସି ଆସିନାହିଁ ନିଶ୍ଚିତ ଭାବରେ ମୁଁ ଆମର ପ୍ରଶାସନ ଏବଂ ସମସ୍ତ ଅଫିସରମାନେ ଆମେ ଆଲର୍ଟ ହୋଇକି ବା ସଜାଗ ହୋଇକି ଅଛୁ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା' ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟାଜଳ ମହାନଦୀର ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି ମନ୍ଦିରରେ ବନ୍ୟାଜଳ ପ୍ରବେଶ ପରେ ମାଙ୍କ ମନ୍ଦିର ପାଖରେ ଥିବା ରତ୍ନଗିରି ପାହାଡ଼ରେ ମାଙ୍କର ଅନ୍ୟ ଏକ ଗମ୍ଭୀରାଙ୍କୁ ମାଆଙ୍କୁ ସ୍ଥାନାନ୍ତର କରାଯାଇଛି ସେଥିପାଇଁ ମାଆଙ୍କ ସେବାୟତ ସଜାଗ ରହିଥିବା ବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି ମନ୍ଦିରରେ ମାଆଙ୍କ ପୂଜାରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ବ୍ୟାପକ ପୋଲିସ୍ ବ୍ୟବସ୍ଥା କରାଯାଇଛି ସେହିପରି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ମାଆଙ୍କ ମନ୍ଦିରରେ ସାଧାରଣ ପ୍ରବେଶକୁ ବାରଣ କରି ଶହେ ଚଉରାଳିଶ ଧାରା ଲାଗୁ କରାଯାଇଛି